ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଗର୍ବିତ ଓ ଶକ୍ତିଶାଳୀ ସିଂହ ରହୁଥିଲା। ସେ ସବୁବେଳେ ଭାବୁଥାଏ, ଏହି ଜଙ୍ଗଲ ମୋର ରାଜ୍ୟ। ସମସ୍ତ ପଶୁପକ୍ଷୀମାନେ ତାକୁ ଭୟ କରନ୍ତି। ଦିନେ ସମସ୍ତ ପଶୁପକ୍ଷୀଙ୍କୁ ଡାକି ସିଂହ ପଚାରିଲା, ହେ ପ୍ରାଣୀମାନେ, ମୁଁ ଏଇ ଜଙ୍ଗଲର ରାଜା। ପ୍ରତିଦିନ ଜଣେ ଜଣେ ମୋ ପାଖକୁ ଖାଦ୍ୟ ଭାବରେ ଆସିବ, ନହେଲେ ମୁଁ ତମକୁ ଖାଇଦେବି। ସମସ୍ତ ପ୍ରାଣୀ ଭୟରେ କମ୍ପି ଉଠନ୍ତି। ଏକ ଦିନ ପାଳି ପଡ଼ିଲା ଜଣେ ଛୋଟ ଠେକୁଆର। ସେ ଧୀର, ଶାନ୍ତ ଓ ବହୁତ ଚତୁର ଥିଲା। ମହାରାଜ, ମୁଁ ଡେରି କଲି, କିନ୍ତୁ ଏହାର କାରଣ ଅଛି। ମୁଁ ଆସୁଥିଲି, କିନ୍ତୁ ରାସ୍ତାରେ ଆଉ ଗୋଟେ ସିଂହ ମୋତେ ଅଟକାଇଲା। ସେ କହିଲା, ଏହି ଜଙ୍ଗଲ ମୋର। ଆଉ ଗୋଟେ ସିଂହ ମୋ ଜଙ୍ଗଲରେ? ଦେଖାଅ ମତେ ସେ କେଉଁଠି ଅଛି। ମହାରାଜ, ଆସନ୍ତୁ, ମୁଁ ଦେଖାଇ ଦେଉଛି। ସିଂହ ହିଁ ପୁରୁଣା କୁହ ଭିତରେ ଅଛି ପରା। ସିଂହ କୁହ ପାଖକୁ ଆସିଲା। ପାଣିରେ ତାର ନିଜ ଛବି ଦେଖି ସିଂହ ଭାବିଲା ସେ ଆଉ ଗୋଟେ ସିଂହ। ଜୋର ସେ ଗର୍ଜନ କରି ସିଂହ କହୁଛି, ହେ ଦୁଷ୍ଟ ସିଂହ, ମତେ କିଏ ତୁ ଚିହ୍ନିଛୁ? ଦେଖେ ମୁଁ କେତେ ଶକ୍ତିଶାଳୀ ତୋ ଠାରୁ। ସିଂହ କୁହ ଭିତରକୁ ଡେଇଁଗଲା। ତାର ଜୀବନ ସେଠି ଶେଷ ହେଲା। ଠେକୁଆ ସିଂହକୁ ହସି କହୁଛି, ବୁଦ୍ଧି ଶକ୍ତି ଠାରୁ ବଡ଼ ହୋଇଥାଏ ମହାରାଜ। ଏଭଳି ଭାବରେ ଛୋଟ ଠେକୁଆଟି ତାର ବୁଦ୍ଧି ଓ ଧୀରତାରେ ସମସ୍ତ ଜଙ୍ଗଲକୁ ରକ୍ଷା କଲା। ସମସ୍ତ